ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଢ଼ିବା। ଏବେ ଡବଲ ଇଞ୍ଜିନ ସରକାର ଚାଲିଛି, ବିକାଶ ଦ୍ରୁତ ହେବ। ଭୋଟରଙ୍କ ପାଖକୁ ଯିବା, ଲୋକଙ୍କ ବିକାଶ କଥା ଚିନ୍ତା କରିବା। ଏବେ ଲୋକଙ୍କ ସରକାର ଚାଲିଛି, ଲୋକଙ୍କ ଆଶା ଆକାଂକ୍ଷା ପୂରଣ ହେଉଛି। ଏକ କୋଟି ଲୋକଙ୍କୁ ଦଳର ସଦସ୍ୟ କରିବାକୁ ଟାର୍ଗେଟ ନେଇ ଚାଲିବା। ଏମିତି ଆହ୍ୱାନ ଦେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଦସ୍ୟତା ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସଦସ୍ୟତା ଗ୍ରହଣ କରିଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓ, ପ୍ରଭାରୀ ବିଜୟପାଲ ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହ ଦଳର ବିଧାୟକ ଏବଂ ସାଂସଦମାନେ ମଧ୍ୟ ଉପସ୍ଥିତ ରହି ସଦସ୍ୟତା ଗ୍ରହଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଏକ କୋଟି ଲୋକଙ୍କୁ ଦଳର ସଦସ୍ୟ କରିବାକୁ ଟାର୍ଗେଟ ନେଇ ଚାଲିବା। ଏବେଠୁ କଠିନ ପରିଶ୍ରମ କଲେ ଆହୁରି 25 ବର୍ଷ ଶାସନ କରିବ ବିଜେପି। ମୋଦିଙ୍କ ବିକାଶ ଇଞ୍ଜିନ୍ର ଓଡ଼ିଶା 1 ନମ୍ବର ବଗି ହେବ। ମୋଦିଙ୍କ ପୂର୍ବୋଦୟ ଲକ୍ଷ୍ୟ ଓଡ଼ିଶାରୁ ହିଁ ଆରମ୍ଭ। ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆମ ପାଖରେ ଆଜି ଡବଲ ଇଞ୍ଜିନ୍ର ସରକାର ଆସିଛି। ଆମ ପାଖରେ ଆଜି ବହୁତ ବଡ଼ ଗୋଟିଏ ଚ୍ୟାଲେଞ୍ଜିଂ ଅଛି, ଡବଲ ଇଞ୍ଜିନ୍ର ସରକାର ପାଖରେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ। କିନ୍ତୁ ଏବଂ ତାହା ସହିତ ଆମେ ଯେଭଳି ଭାବରେ ଆଜି ଅତି ଉତ୍ସାହର ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ମୁଁ ଆଶା କରିବି ଯେ ଆଜି ଆମକୁ ଏ ଅସମ୍ଭବ କାମକୁ ସମ୍ଭବ କରିବା ପାଇଁ ପଡ଼ିବ। ଆଉ ମୋ ହିସାବରେ ଏହା ସମ୍ଭବ ହେବ ଏବଂ ଆମେ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା, ନୂଆ ଓଡ଼ିଶା ଆମେ ଗଠନ କରିପାରିବା। ଘର ଘରକୁ ଯାଇ ବିଜେପିକୁ ଭୋଟ ଦେଇଥିବା ଲୋକଙ୍କୁ ଖୋଜି ଦଳ ସହ ଯୋଡ଼ିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ବଡ଼ ହୃଦୟ ନେଇ ଭୋଟ ଦେଇନଥିବା ଲୋକଙ୍କୁ ମଧ୍ୟ ସଦସ୍ୟ କରି ଗୋଟିଏ ଛତା ତଳକୁ ଆଣିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସଭାପତି। ସେହିପରି ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକର୍ତ୍ତାଙ୍କୁ ଟାସ୍କ ଦେଇଛନ୍ତି ପ୍ରଭାରୀ ବିଜୟପାଲ ସିଂ ତୋମାର। ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ, କଲେଜ ବାହାରେ ସଦସ୍ୟତା ଅଭିଯାନ କରିବା ସହ ପ୍ରତି ବୁଥରେ 400 ସଦସ୍ୟ ଟାର୍ଗେଟକୁ ହାସଲ କରିବାକୁ ହେବ। ରାଜ୍ୟ ସରକାରରେ 1 ବର୍ଷର ଉପଲବ୍ଧି 100 ଦିନ ପୂର୍ବରୁ ହୋଇଛି। ଏହିସବୁ କଥା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ କରାଯାଇଥିଲା। ଯଦି ଗୋଟିଏ ଘର ଛାଡ଼ିବା ଆମେ କ୍ରାଇମ କରିବା, ଅପରାଧ କରିବା, ଗୋଟିଏ ଘରକୁ ଛାଡ଼ିବା ନାହିଁ। ଯିଏ ବିଜେଡିର ଥାଉ, କଂଗ୍ରେସର ଥାଉ, କମ୍ୟୁନିଷ୍ଟର ଥାଉ, ଭାଇ ବହୁତ ଦିନ ହେଇଗଲା ବିଜେପିର ସଦସ୍ୟ, ସମସ୍ତଙ୍କ ଘରକୁ ଯିବା। ଲୋକ ସମ୍ପର୍କ ଆଉ ଲୋକ ସଂଗ୍ରହ, ଲୋକ ସମ୍ପର୍କ ଆଉ ଲୋକ ସଂଗ୍ରହ, ଇଏ ହେଉଛି ଆମର ଆଭିମୁଖ୍ୟ। ସବୁଠୁ କଠିନ କାମ ହେଉଛି ପାର୍ଟିର ପ୍ରାଇମେରୀ ମେମ୍ବର ବନେଇବା, ଆଉ ପାର୍ଟିର ନିର୍ବାଚନରେ ପାର୍ଟି ପାଇଁ ଭୋଟ ଦେବା, ତାରୁ କଠିନ କାମ କିଛି ନାହିଁ। ତ ଯେଉଁମାନେ ସେ କଠିନ କାମକୁ କରନ୍ତି ତାକୁ ମୁଁ ସାଲ୍ୟୁଟ କରେ, ତାକୁ ମୁଁ ନମସ୍କାର କରେ, ଆଉ ତାକୁ ମୁଁ ଚିହ୍ନିବା ପାଇଁ ଚେଷ୍ଟା କରେ, ତାକୁ ମହତ୍ତ୍ୱ ଦେବା ପାଇଁ ଚେଷ୍ଟା କରେ। ଆଜାଦି କେ ବାଦ ପହିଲି ବାର ଓଡ଼ିଶା ମେ ପୂର୍ଣ୍ଣ ବହୁମତ କି ସରକାର ବନି, ତୋ ଆପକି ବଦୌଲତ ବନି। और केवल पूर्ण बहुमत की यही सरकार नहीं बनी, 21 में से 20 सांसद आपने चुनकर भेजे हैं। मैं आपको बहुत बधाई देना चाहता हूं, इसलिए आपका थोड़ा दायित्व भी बढ़ जाता है, अपेक्षाएं भी पार्टी की बढ़ी है। जो परिवार हमारे साथ जुड़े हैं लोकसभा के लिए, उन परिवारों तक पहुंचने का काम हम इस सदस्यता पर्व पर करेंगे। मुंह जयंती वो परिकारों का बहुत करी तो आ गए एक ବହୁତ ଶ୍ୟାମୀ ମୁଁ ଏକା ଅଛି, ମୋ ପରିକା ବୁଢ଼ା ଲୋକ ତିଆରି କରିବି। ଏ ପ୍ରକାର ବିଚାରକୁ ଯେ ପାର୍ଟି ନିଷ୍ପତ୍ତି, ଆମେ ସମସ୍ତେ ସଦସ୍ୟତା ପାଇଁକି ଆଜି ଶୁଭାରମ୍ଭ ହେଲା। ଏହାପରେ ଆମର ପୁଣି ମେମ୍ବରସିପ୍ ଖାତାରେ ଲେଖା ହେବ। ତା ପାଇଁ ସେ ବନ୍ଧୁଙ୍କୁ ଆଗ୍ରହ ଯେ ତମର ବୁଥ ପାଖାପାଖି ଆପଣଙ୍କର ବୁଥରେ ନିକଟ ବୁଥରେ 100 ମେମ୍ବର କରିବା ଏବଂ ସେଥିରେ ଆଉ ଅନ୍ୟ ବନ୍ଧୁ କରିବା। ଗତକାଲି ଦିଲ୍ଲୀରୁ ଆରମ୍ଭ ହୋଇଥିଲା ବିଜେପିର ମେଗା ମେମ୍ବରସିପ୍ ଡ୍ରାଇଭ। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ନିଜ ସଦସ୍ୟତାକୁ ନବୀକରଣ କରି ଏହି ଅଭିଯାନର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଏହି ଅଭିଯାନରେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ହମାରେ ଲିଏ ସଦସ୍ୟତା ଏନେ ଅପନେ ପରିବାର କା ବିସ୍ତାର ହେ, ହମାରେ ପରିବାର ମେ ଅଗର କିସି କା ଜନ୍ମ ହୋତା ହେ ତୋ ଜିତନି ଖୁସି ହୋତି ହେ, हमारे परिवार में शादी कर करके कोई बहू आती है तो परिवार के विस्तार का जो आनंद होता है वो आनंद
बीजेपी में जो कोई नया सदस्य बनता है परिवार के विस्तार का आनंद होता है। भुवनेश्वर रोशन रथों का रिपोर्ट अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।